ଏହି ମତଲବୀ ଦୁନିଆରେ ଗୋଟେ କଥା ସବୁଠୁ ଅଲଗା। ସମସ୍ତଙ୍କ ପାଖରେ ସବୁ କିଛି ଅଛି, ହେଲେ ସମସ୍ତଙ୍କର ହୃଦୟ ଖାଲି। ଆଉ ମୁଁ କହିବି, ସମସ୍ତଙ୍କର ହୃଦୟ ଯଦି ଭରପୁର ଥାନ୍ତା, ପୂର୍ଣ୍ଣ ଥାନ୍ତା, ତେବେ ଏହିଭଳି ଭାବରେ କେହି କାହାକୁ ଦୁଃଖ, କଷ୍ଟ, ଧୋକା ଦିଅନ୍ତେନି। ଜୀବନ ପୁରା ସମସ୍ତଙ୍କର ସୁଖରେ କଟନ୍ତା। ସମସ୍ତେ ସବୁ ଭଲପଣକୁ, ଭଲ ବ୍ୟବହାରକୁ ଆଦରି ନିଅନ୍ତେ। ନମସ୍କାର, ଚାଲନ୍ତୁ ମୁଁ ଆଉ ଗୋଟେ କିଚେନ୍ ଟିପ୍ସ ନେଇକି ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ଭିଡ଼ିଓ ମୋର ଅଟାକୁ ନେଇକି, ମାନେ ରୁଟି ବେଲିବାକୁ ନେଇକି। ତ ଆପଣମାନେ ତ ରୁଟି ଏମିତି କରୁଥିବେ, ତ ରୁଟି ତ ମାନେ କରୁଥିବେ ତିଆରି। ଆଉ ଯେଉଁମାନେ ମାନେ ବାହାରେ ରହୁଛନ୍ତି, ହଷ୍ଟେଲରେ ପିଲାମାନେ ରହୁଛନ୍ତି, ନିଜେ ତିଆରି କରିକି ଖାଉଛନ୍ତି ରୁଟି, ତ ସେମାନଙ୍କର ଏମିତି ଗୋଲ ହେଉନି ରୁଟି, ସେମାନେ କରିପାରୁନାହାନ୍ତି। ତ କେମିତି ମାନେ ଗୋଲ କରିବେ ରୁଟିଟା, ଦେଖନ୍ତୁ। ଆଗେ ପ୍ରଥମେ ବେଲି ନେବେ, ତାପରେ ଗୋଟେ ଛୋଟ ପ୍ଲେଟ୍ ଦେଇକି ତା ଉପରେ ଏମିତି ବସେଇ ଦେବେ। ତାପରେ ତା ସାଇଡ଼ରେ ଯେ ଅଟା ଅଛି ତାକୁ ଏମିତି କାଢ଼ି ନେବେ। କାଢ଼ି ନେଲା ପରେ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ସେମିତି କରିବେ। ଦେଖନ୍ତୁ, ରୁଟି ଆମର କେତେ ସୁନ୍ଦର ଗୋଲ ହେଲା। ଘରେ ବି ଯଦି ବି ଆପଣମାନେ ବି ଏମିତି ରୁଟି ଟ୍ରାଏ କରିବେ। ଯେଉଁମାନଙ୍କର ରୁଟି ମାନେ ଗୋଲ ହେଉନି, ତ ଆଉ ଯେଉଁମାନଙ୍କର ଏଇ ଯେଉଁ ବାହାରେ ପିଲାମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ମାନେ ରୁଟିଟା ଗୋଲ ହୁଏନି, ତ ଏହିପରି ଭାବରେ ତିଆରି କରିବେ। କେମିତି ଲାଗିଲା ଏଇ ଟ୍ରିକ୍? ଯେତେଥର ବି ତାୱାକୁ ଆପଣମାନେ ବ୍ୟବହାର କରୁଛନ୍ତି, ତାୱାକୁ ସଫା ରଖନ୍ତୁ ଏବଂ କ୍ଲିନ୍ ରଖନ୍ତୁ। ଆଉ ସବୁବେଳେ ଗ୍ୟାସ୍ର ତଳେ ରଖନ୍ତୁ, ଆଉ ବାମ ସାଇଡ଼୍ରେ ରଖନ୍ତୁ। କାରଣ ତାୱାକୁ କେହି ଦେଖିବା କଥା ନୁହେଁ। ସକାଳୁ ଉଠିକି ଯଦି ଆମେ ତାୱା ଦେଖୁଛେ, ଆମେ ଅଧୁଆ ମୁହାଁ ତାୱାକୁ ଦେଖୁଛେ, ତେବେ ଜମା ବି ଶୁଭ ନୁହେଁ, ଆଉ ଜମା ବି ମଙ୍ଗଳ ନୁହେଁ। ଆଉ ଯେତେବେଳେ ତାୱାକୁ ଆଣୁଛନ୍ତି, ତାକୁ ଲୁଣ ଦେଇକି ପୋଛି ଆଣନ୍ତୁ। ଆମେ ରୁଟି କରିକି ତାୱାକୁ ରଖିଦେଉଛେ, ତାକୁ କପଡ଼ାରେ ପୋଛିକି ରଖିଦେଉଛେ, ସେମିତି ଜମା ବି କରନ୍ତୁନି। ତାପରେ ଟିପ୍ସ ହେଉଛି ଆମର ପିଆଜକୁ ନେଇକି। ତ ପିଆଜ ତ ଆମେ ଘରେ ୟୁଜ୍ କରୁଥିବା, ମାନେ ଯେତେବେଳେ ଆମେ ବେଶୀ ପିଆଜ ସବୁ କାଟୁଛେ, ମାନେ ମାଛ ରାନ୍ଧୁଛେ କି ମାଂସ ରାନ୍ଧୁଛେ, କି ମାନେ ବେଶୀ ପିଆଜ କାଟିଲେ ତ ଆମର ଆଖି ଜଳେ। ତ ଆମେ ସେହିପରି ପରିସ୍ଥିତିରେ ଆମେ କ'ଣ କରିବା, ପିଆଜକୁ ଆପଣମାନେ ଆଗେ କ'ଣ କରିବେ, ଫ୍ରିଜ୍ରେ 5-10 ମିନିଟ୍ ପୁରେଇ ଦେବେ। ତ 5-10 ମିନିଟ୍ ପୁରେଇ ଦେଲା ପରେ ସେଇଟା କିସ ହେବ ନା, ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆପଣମାନେ କ'ଣ କରିବେ ନା, ଥଣ୍ଡା ହେଇଗଲା ପରେ ତାକୁ ମାନେ ବନ୍ଦ କରିଦେବେ ଫ୍ରିଜ୍କୁ। ତାପରେ ଥଣ୍ଡା ଯେତେବେଳେ ଟିକେ ସମୟ ହେଇଯିବ, ତାକୁ ଏମିତି ଆପଣମାନେ ଫ୍ରିଜ୍ରେ ରଖିକି କାଢ଼ିଦେବେ। ତ ତାପରେ ଦେଖିବେ ଆପଣ ଯେତେବେଳେ ପିଆଜ କାଟିବେ, ଜମା ଆଉ ଆଖି ଜଳିବନି। ତ ଏଇଟା ତ ଥିଲା ରୋଷେଇ ଟିପ୍ସ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଟିକିଏ ବୁଦ୍ଧି ଖର୍ଚ୍ଚ କଲେ ବହୁତ ସହଜରେ କାମ ହେଇଯିବ। ତ ରହୁଛି, ଜୟ ଜଗନ୍ନାଥ।